आज को ठीक 200 वर्ष तले ଏହି ଭାରତବର୍ଷକୁ ବ୍ରିଟିଶ ସରକାର ରାଜୁତି କରୁଥିଲା। ତାଙ୍କର ଅତ୍ୟାଚାରରେ ସୁନାର ଭାରତ ଖଣ୍ଡ ବିଖଣ୍ଡିତ ହୋଇଆସିଥିଲା। ଗୋରା ସାହେବଙ୍କର ଅତ୍ୟାଚାରରେ ସମସ୍ତେ ତ୍ରାହି ତ୍ରାହି ଡାକ ଛାଡ଼ିଥିଲେ। ଆଉ ଏହି ସମୟରେ ଜଣେ ମହାତ୍ମା ଆବିର୍ଭାବ ହୋଇଥିଲେ। ସେ କହିଥିଲେ, ହିଂସାକୁ ତ୍ୟାଗ କରି ଅହିଂସାର ମନ୍ତ୍ରକୁ ଅନୁସରଣ କରିବା। ଆଉ ତାଙ୍କରି ଅହିଂସାର ମନ୍ତ୍ର ଧ୍ୱନିରେ ସେ ଶେଷରେ ସେ ସୁନାର ଭାରତକୁ ପୁଣି ଫେରାଇ ଆଣିଲେ। ସେଦିନ ଥାଏ 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯେଉଁଦିନ ସାରା ଭାରତ ବର୍ଷରେ ଜନଗଣ ମନ ଅଧିନାୟକ ଧ୍ୱନିରେ ସାରା ଦେଶ କମ୍ପିତ ଥିଲା।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ମାଆଙ୍କ କଥାକୁ ଶୁଣନ୍ତୁ। ଆପଣମାନେ ଯଦି ଭାରତ ମାତାଙ୍କୁ ଭଲ ପାଉଛନ୍ତି ତାହେଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।